ଶୁକୁଆ ସାଙ୍ଗେ ପଖାଳ ଖାଇବି ବସିକି ହେଲା ସକାଳ ଲୋ ପଛେ ଉପୁଡ଼ି ଯାଉ ମୋ ବାଳ ମିତଣି ଲୋ। କୁଆଡେ ଗଲ? ଆ 10-12ଟା ଶୁଖୁଆ ଆଣୁନା, ଶୁଖୁଆ ଟିକେ କମି ଯାଉଛି। କଣ କହିଲ? ଶୁଖୁଆ କମି ଯାଉଛି? ହଁ ଏ ଆଉ 2-4ଟା ଶୁଖୁଆ ଦିଅନ୍ତନି। ଗୋଟେ କାମ କର, ପଖାଳ କଂସାଟା ଧରି ହୁମା ହାଟକୁ ପଳ। ରାତି ସାରା ପେଣ୍ଡ ଭିତରେ ହାତ ପୁରେଇ କୁଣ୍ଡଉଛ, ଦେହ ମୁଣ୍ଡ କୁଣ୍ଡିଆଣିରେ ଭର୍ତ୍ତି ହେଇଯିବ। ଆରେ କୁଣ୍ଡିଆଣି ହେଲେ ମୋ ଦେହ ମୁଣ୍ଡ କୁଣ୍ଡାଣି ହବ, ରମ୍ପା କୁଣ୍ଡିଆ କରିବି ମୁଁ। ତମର କାହିଁକି ସରୁଛି? ନାଇଁ, ମୋର କାହିଁକି ସଲିବ? ତମର ଗୋଡ଼ ହାତ କୁଣ୍ଡିଆ ହେଲେ ମୋର କିଛି କହିବାର ନାହିଁ। ହେଲେ ଯୋଉ ଜାଗାଟା ପାଇଁ ମୁଁ ନଗଦ 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଛି, ସେଇ ଜାଗା କୁଣ୍ଡିଆ ହବ, ଅସୁବିଧା କାହାର? ହଁ ଠିକ କଥା ଆଜ୍ଞା। ଯେମିତି ଅତି ଆବଶ୍ୟକ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଠିକ ସେମିତି ଅତି ଆବଶ୍ୟକ ଶୁଖୁଆ ଖାଇବା ଚମ ପକ୍ଷେ ହାନିକାରକ। କ୍ଷମା କରିବା ଆଜ୍ଞା, ଯେତିକ ଯାବତ୍ୟକ ଅସୁବିଧା ସମସ୍ୟା ସବୁ ମୋ ପାଖରେ, ସେଥିପାଇଁ ଭିଡ଼ିଓଟି କ୍ଲାରିଟି ହେଇପାରୁନି, ସେଥିପାଇଁ ମୁଁ ଦୁଃଖିତ। ପାଖରୁ ମୁଁ କ୍ଷମା ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଆଜ୍ଞା ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।